ସାଙ୍ଗ ଧ ଆଣିଛି ଥଣ୍ଡା ପିଇବା ଥଣ୍ଡା ଧ ଧ ସାଙ୍ଗ ବୋଇଲୁ ପିଇବା ଢୁକେ ଢୁକେ ପିଇବା ଆଉ ଦେଖ ବାକେଲ ସାଙ୍ଗ ଟିକେ ପିଇବା ବାହା ବଢ଼ିଆ ଥଣ୍ଡାଟା ତ ଇସା ଆ ସାଙ୍ଗ ତୁ ପ୍ୟାକେଟଟାକୁ ଆଣିଛୁ ଆରେ ଶହଟା ଥଣ୍ଡାଟା ଶହ ପ୍ୟାକେଟ ହେଇଯାଇଛି କି ତୁ ତୁ କରିଦେଇଛୁ ଦେଖୁନୁ ଟାଇଟ୍ ଅଛି ଖୋଲିନି ନାହିଁ ରେ ସାଙ୍ଗ ଦୋକାନୀ ତା ଡୁରୁଟା ଖାଲି ହଲଉଥିଲା ଯେ ଭାବୁଛି ଦୋକାନୀ କରିଦେଇଥିବ ସାଙ୍ଗ ହେଇଥିବ ଆଜିକାଲି ଲେଟ୍ କଣରେ ସାଙ୍ଗ ଫୁଲି ଯାଇଛି ରେ ସାଙ୍ଗ ଆମ୍ବୁଲାନ୍ସ ଟିକେ ଦେଲୁ ଟିକେ ଫୋନ୍ କରେ ଦେଲୁ ଦେଲୁ ହ୍ୟାଲୋ ହଁ ଆଜ୍ଞା କଚଡ଼େପୁରରୁ କହୁଥିଲି ଆଜ୍ଞା ଏ ଗୋଟେ ଥଣ୍ଡାରୁ ଆଜ୍ଞା ପ୍ରେଗନେଣ୍ଟ ହେଇଯାଇଛି ଟିକେ ମେଡ଼ିକାଲ ନେବା ସାର୍ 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 ଜଲ୍ଦି ଆସନ୍ତୁ ଜଲ୍ଦି ସାର୍ ଟିକେ ଆସନ୍ତୁ ହଁ ସାଙ୍ଗ ଆସୁଛି ଗାଡ଼ି